ସବୁଠି ମା ବାଗଦେବୀଙ୍କ ଆରାଧନା। ସରସ୍ୱତୀ ପୂଜା ପାଇଁ ଚଳଚଞ୍ଚଳ ଟ୍ୱିନ୍ ସିଟି, ବିଶେଷ କରି ସ୍କୁଲ କଲେଜରେ ବେଶ ଉତ୍ସାହ। ରାଜଧାନୀର ସ୍କୁଲଗୁଡ଼ିକରେ ବେଶ ଜାକଜମକରେ ହୋଇଛି ମା ବାଗଦେବୀଙ୍କ ପୂଜାର୍ଚ୍ଚନା। ମାଙ୍କ ପୂଜା ପାଇଁ ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ। ଆଗକୁ ପରୀକ୍ଷା ଆସୁଛି, ଯାହାକୁ ନେଇ ମାଙ୍କ ଆଶିଷ ଲୋଡ଼ିଛନ୍ତି ଛାତ୍ରଛାତ୍ରୀ। ଭୋଗ ଧୂପ ଦୀପ ନୈବେଦ୍ୟ ଅର୍ପଣ କରି ମାଙ୍କୁ ପୂଜିଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ବେଶ ଆନନ୍ଦର ସହ ପିଲାମାନଙ୍କ ସହିତ ପୂଜା କରିଛନ୍ତି। ମା ସରସ୍ୱତୀଙ୍କୁ ପ୍ରତିଦିନ ଆମେ ଆରାଧନା କରୁ, ପ୍ରତିଦିନ ଆମର ବିଦ୍ୟା ଆରମ୍ଭ ସମୟରେ ହିଁ ଆମର ହଜି ମା ସରସ୍ୱତୀଙ୍କୁ ଆମେ ଆରାଧନା କରିକି ହିଁ ଶିକ୍ଷାଦାନ ଆରମ୍ଭ କରିଥାଉ। ତେଣୁ ମା ସରସ୍ୱତୀଙ୍କର ଆଜି ପୂଜା, ସମସ୍ତ ଶିଶୁମାନେ ମାଆଙ୍କ ପାଖରେ ତାଙ୍କର କିଛି ନିଜର ମନର ଭାବନା ନିଜର ଇଚ୍ଛାକୁ ବ୍ୟକ୍ତ କରିକି ପୂଜା ଅର୍ଚ୍ଚନା କରିକି ସେମାନେ କାମନା କରିଥାନ୍ତି। ମୁଁ ତ ଚାହିଁବି ମୁଁ ଏକା ସବୁକିଛି ନ ନିଏ ମାଗିକି, ବରଂ ମୋ ସାଙ୍ଗସାଥିମାନଙ୍କ ପାଇଁ ବି ମାଗିକି ଚାହିଁବି କି ଭଗବାନ, ଆଉ ଯଦି ବି ଆମ ଉପରେ ଆପଣଙ୍କ ଆଶୀର୍ବାଦ ରହିବ ତାହେଲେ ଆମେ ସମସ୍ତେ ଭଲ କରିବୁ ପରୀକ୍ଷାରେ। ବର୍ତ୍ତମାନ ତ ବିଦ୍ୟାଳୟର ଦୀକ୍ଷାନ୍ତ ଉତ୍ସବ ସରିଛି, ଦୀକ୍ଷାନ୍ତ ଉତ୍ସବ ପରେ ଆମେ ଏଠି ଉପସ୍ଥିତ ହୋଇଛୁ ମାଆଙ୍କର ଆଶିଷ ଭିକ୍ଷା କରିବା ପାଇଁ। ତ ବୋର୍ଡ଼ ପରୀକ୍ଷାରେ 90% ଉପରକୁ ରଖି ଉତ୍ତୀର୍ଣ୍ଣ ହେବାକୁ ଆଶା ରଖିକି ମାଆଙ୍କୁ ଆଶୀର୍ବାଦ ଲୋଡ଼ୁଛୁ। ସେପଟେ କଟକରେ ବି ବେଶ ଆଡ଼ମ୍ବରେ ବୀଣାଧାରୀଙ୍କ ପୂଜା ହୋଇଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀ ଉତ୍ସାହର ସହିତ ପୂଜାର୍ଚ୍ଚନା କରିଛନ୍ତି। କଟକ ପୋତପୋଖରୀ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅତି ଆଡ଼ମ୍ବର ସହ ମାଆଙ୍କର ପୂଜା ପାଳନ ହୋଇଛି। ସରସ୍ୱତୀ ପୂଜା ବିଦ୍ୟାମନ୍ଦିରରେ ବହୁତ ହି ଭଲ ଥାଏ। ସରସ୍ୱତୀ ପୂଜା ବିଦ୍ୟାମନ୍ଦିର ପିଲାମାନଙ୍କ ପାଇଁକି ଦାୟିତ୍ୱ ବି ଥାଏ, ସେମାନେ ସଜାସଜି ବି କରିଥାନ୍ତି, ବିଦ୍ୟାଳୟ ପରିଷ୍କାର ବି କରିଥାନ୍ତି, ପୂଜା ପାଇଁକି ସମସ୍ତେ ବହୁତ ଅପେକ୍ଷାରେ ବି ଥାଆନ୍ତି। ଏତିକି କହୁଛି କି ମାଆ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆମ ପାଇଁକି ଯେହେତୁ ଆମର ଆଗକୁ ବୋର୍ଡ଼ ଏକ୍ଜାମ୍ ଅଛି, ମାଆ ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମେ ଯେମିତି ପରୀକ୍ଷାରେ ଭଲ କରିବୁ। ସରସ୍ୱତୀ ପୂଜା ଗଣେଶ ପୂଜା ତ ବର୍ଷକୁ ଯେତେ ହେଲେ ବି ସେଇ ଦୁଇଟା ଆମ ବିଦ୍ୟାଳୟରେ ତ ବହୁତ ଧୁମଧାମରେ ପାଳନ ହୁଏ। ସବୁ ବଡ଼ ଗୁରୁଜୀଙ୍କୁ କହିବି ସିଏ ସବୁ ଆୟୋଜନ ବି କରିଥାନ୍ତି, ତାପରେ ଆମେ ପୁଷ୍ପାଞ୍ଜଳି ଦେବାକୁ ବି ବହୁତ ଖୁସି ଲାଗେ, ସମସ୍ତେ ଏକାଠି ବି ହେଇଯାଉ। ମାଆଙ୍କର ଯେଉଁ ପରମ୍ପରା, ମାଆଙ୍କର ଯେଉଁ ଆବିର୍ଭାବ, ଆମେ ଭାବୁ ଯେମିତି ମା ଆଜି ଆମ ପାଖରେ ଅଛନ୍ତି ଆଉ ତାର ପିଲାମାନଙ୍କ ପାଖକୁ ଆସିଛନ୍ତି। ତେଣୁ ଆମର ସଂସ୍କୃତି ପରମ୍ପରାକୁ ଆଧାର କରିକି ମାଆଙ୍କର ଏ ପୂଜା, ଆଉ ସବୁବେଳେ ଚେଷ୍ଟା କରୁ ମାଆଙ୍କର ଆଶୀର୍ବାଦ ରହିଲେ ବିଦ୍ୟା ବୁଦ୍ଧି ସବୁ ସେ ପ୍ରଦାନ କରନ୍ତି। ଏଥର ସରିଛି ମା ବାଗଦେବୀଙ୍କ ପୂଜା, ଅପେକ୍ଷା ଆର ବର୍ଷକୁ। ଭୁବନେଶ୍ୱର ସ୍ୱପ୍ନାଞ୍ଜଳି ମହାନ୍ତି, କଟକର ଦେବାଶିଷ ଥଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।